ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଥମ କଥା କହିବି, ଯେତେବେଳେ ଯେ ଆମ ସାଂସଦ ଯିଏକି ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖା ନାହାନ୍ତି, ଏକ କଥା। ଯେଉଁ କେନ୍ଦ୍ରାପଡ଼ାର ସାଂସଦଙ୍କ କଥା କହୁଛନ୍ତି, ସେ ନିଜେ ସଂଖ୍ୟାଲଘୁ ଜିଲ୍ଲା କରିବା ପାଇଁ କ'ଣ କେଉଁ ଆଧାରରେ କହିଥିଲେ ସେଇଟା ଅଲଗା କଥା। ଯେଉଁଠି ଆପଣ କହୁଛନ୍ତି ପ୍ରତାପ ଦେବଙ୍କ କଥା, ମୁଁ ଆଜି ସ୍ପଷ୍ଟ ଭାବରେ ଆପଣଙ୍କୁ କଥା କହୁଛି, ଯେଉଁ ଗୋରୁ ଗାଡ଼ିକୁ ଆମେ ଅଟକେଇଥିଲୁ ବା ମୁଁ ଅଟକେଇଥିଲି, ସେ ଗୋରୁ ଗାଡ଼ିର ଡ୍ରାଇଭର ହୁଅନ୍ତୁ ବା ମାଲିକ ହୁଅନ୍ତୁ, ସିଏ ମୋ ନାଁରେ କେସ୍ ଦେଇନାହାନ୍ତି। ଏ ଆଳି ପୋଲିସର ଆଇଆଇସି ସେ ଗୋଟେ ଅଲଗା ମୁସଲିମ ଲୋକକୁ ଧରିକି ଆଣିକି ମୋ ନାଁରେ କେସ୍ ଦେଇଛନ୍ତି। ତାର ଯଥେଷ୍ଟ ପ୍ରମାଣ ଆଳି ଆଇଆଇସି ନିଜେ ଦେବେ, ହାଇକୋର୍ଟରେ ଦେବେ, ମୁଁ ଆତର କେସ୍ କରିଛି। ଏବଂ ଏଠି ସ୍ପଷ୍ଟ ଭାବରେ ଯଦି ଜଣେ ସ୍ଥାନୀୟ ଲୋକ, ସ୍ଥାନୀୟ ପ୍ରଶାସନ ବା ଶାସନ ଅଧିକାରରେ ଯିଏ ଅଛି, ଯଦି ତାର ପ୍ରରୋଚନା ନ ପାଉଛି, ତାର ସୁବିଧା ସୁଯୋଗ ନ ପାଉଛି, ଆଇଆଇସି କ'ଣ ସେ ଅଲଗା ମୁସଲିମ ଲୋକକୁ ଚିହ୍ନିଥିଲେ କି? ଆଇଆଇସି ସେ ମୁସଲିମ ଲୋକକୁ ଧରିକି ଆଣି ମୋ ନାଁରେ କେସ୍ କେମିତି ଦେଲେ? ତ ପ୍ରତାପ ଦେବ ଏଠି ସେ ଲୋକକୁ ମୋହରା ବନେଇକି ପଠେଇଲେ, ଆଳି ଆଇସି ମୋ ନାଁରେ ସେ କେସ୍ଟାକୁ।